ପ୍ରିୟ ସମସ୍ତ ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ବାର୍ତ୍ତା ଦେବାକୁ ଯାଉଛି। ଆଜି କଟକ ଜିଲ୍ଲାପାଳଙ୍କୁ ମହାତ୍ମା ଗାନ୍ଧୀଙ୍କୁ ଯେଉଁ ଅବହେଳା ପ୍ରଦର୍ଶନ କଲା ବିଜେପି ସରକାର, ତା ବିରୁଦ୍ଧରେ ଆଜି ଏକ ମାନପତ୍ର ଆମେ ବିଜେପି ବିରୁଦ୍ଧରେ ଆମେ ଲେଖିକି କଲେକ୍ଟରକୁ ଅବଗତ କଲୁ ଏବଂ ସମସ୍ତଙ୍କର, କଂଗ୍ରେସ ସାରା କଟକ ଜିଲ୍ଲାର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଲା, ଆଗାମୀ ପଞ୍ଚାୟତ ନିର୍ବାଚନରେ ଦୃଢ଼ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଏବଂ ସମସ୍ତ ଜନମତଙ୍କର ସର୍ଭେ ରିପୋର୍ଟ ଅନୁସାରେ 24 ବର୍ଷ ବିଜେଡ଼ି ଶାସନ କଲା ପରେ ମଧ୍ୟ ଲୋକମାନେ ବୀତସ୍ପୃହ ପଡ଼ିଥିଲେ। ତାପରେ ଗାଦି ବଦଳାଇଲେ, ବିଜେପି ସରକାରକୁ ଗାଦିରେ ବସାଇଲେ। କିନ୍ତୁ ବର୍ତ୍ତମାନ ବିଜେପି ସରକାରଙ୍କର କୌଣସି ନୀତି ଆଦର୍ଶ ନଥିବାରୁ ଏବେ କଂଗ୍ରେସ ଆଗକୁ ବଢ଼ି ଚାଲିଛି। ଓଡ଼ିଶାରେ ପିସିସି ସଭାପତି ନୂଆ ଭକ୍ତଚରଣ ଦାସ ହେବା ଦିନଠାରୁ କଂଗ୍ରେସ ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣମାନେ ଜାଣିଥିବେ, ନୂଆପଡ଼ା ନିର୍ବାଚନରେ ଯେଉଁଠି କଂଗ୍ରେସ ତୃତୀୟ ଥିଲା, ବିଜେଡ଼ିକୁ ହରେଇ ଆଗରେ ଦ୍ୱିତୀୟ ପୋଜିସନ୍ ହାସଲ କରିଛି। ସେଠାରେ ବିଜେପି ଯେହେତୁ ଶାସନରେ ଅଛି, ସେ ସେଇ ସିଟ୍କି ଦଖଲ କଲା। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖନ୍ତୁ, କଂଗ୍ରେସ ସାରା ଓଡ଼ିଶାରେ ନିଶ୍ଚିତ ଭଲ କରିବ ଏବଂ ଭକ୍ତ ଦାସଙ୍କର କାର୍ଯ୍ୟଶୈଳୀ ଏବଂ ଯେଉଁ ସଂଗଠନ ସୁଦୃଢ଼ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।